ନମସ୍କାର, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ତ ଦହି ବାଇଗଣ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲନ୍ତୁ, ଦହି ବାଇଗଣର ପ୍ରଣାଳୀଟିକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଗରମ କରି ଆମେ ଏଥିରେ ତେଲ ଆଡ଼୍ କରିଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଏଠି ମୁଁ ବାଇଗଣ ଦେଖିପାରୁଥିବେ, ମୋର କ୍ୱାଣ୍ଟିଟି ଟିକେ କମ୍ ଅଛି, କାହିଁକିନା ମୋର କ୍ୱାଣ୍ଟିଟି ଟିକେ କମ୍ ଦରକାର। ଆପଣଙ୍କୁ ଯଦି ଅଧିକା କ୍ୱାଣ୍ଟିଟିରେ ଦରକାର, ତାହେଲେ ଆପଣ ନେଇପାରିବେ। ମୁଁ ଏଠି ହଳଦୀ ଆଉ ଲୁଣକୁ ଆଡ଼୍ କରି ଭଲ ଭାବରେ ରେଡ଼୍ ହେବା ଯାଏଁ ଭାଜି ନେବା। ଭାଜି ନେଲା ପରେ ଏଠି ମୁଁ ଦେଖିପାରୁଥିବେ, ସେ ତେଲ ଯେଉଁ ବଳିଥିଲା, ମୁଁ ସେ ତେଲରେ କିଛିଟା ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଭାଜି ନେଇକି ଏଥିରେ ମୁଁ ପାଣି ଆଡ଼୍ କରିଦେଇଛି। ପାଣି ଫୁଟି ଆସିଲା ପରେ ଭାଜି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆମେ ଏବେ ଦହିର ପ୍ରଣାଳୀଟିକୁ ଷ୍ଟାର୍ଟ କରିବା। ଦହିକୁ ଟିକେ ଚିନି, ଲୁଣ ପକାଇକି ଭଲ ଭାବରେ ଫେଣ୍ଟି ନେଇ ସେଥିରେ ଆଡ଼୍ କରିଦେବା। ହଁ, ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିଥିବେ। ଏବେ ଦେଖିପାରୁଥିବେ ଆପଣ, ଦହି ବାଇଗଣ